ଏଇ ଭିଡ଼ିଓଟା ମୋର କିଛି ଶାଶୁଘର ଲୋକଙ୍କ ପାଇଁ, ସବୁ ଶାଶୁଘର ଲୋକଙ୍କ ପାଇଁ ନୁହଁ। ଯେତେବେଳେ ଗୋଟେ ବୋହୂ ବାହା ହେଇକି ଆସିଲା ମାନେ ତା ଶାଶୁ ଘରକୁ, କହନ୍ତି କି ଆସିଲା ଦିନରୁ, ବୋହୂ ଆସିଲା ଦିନରୁ ଆମ ଘର ଭାଙ୍ଗିଗଲାଣି, ଆମ ପୁଅକୁ ଶିଖଉଛି। ଏଇଭଳିଆ ଚିନ୍ତାଧାରା କରୁଥିବା ଶାଶୁଘର ଲୋକଙ୍କ ମନରେ ତ ଆମେମାନେ ନା କେବେ ତମ ଘର ଭାଙ୍ଗିବା ଆଶାରେ ନା ଆମ ନିଜ ଘର ଛାଡ଼ିକି ଆସିନଥାନ୍ତୁ କି ତମମାନଙ୍କୁ ଏତେ ନିଜର କରିନଥାନ୍ତୁ। ଏଇଟା ଭାବ କି ତମେ ତମେ ସବୁ କିଛି ନିଜର କରିପାର, କିନ୍ତୁ ଏ ପର ଝିଅକୁ କେବେ ବି ନିଜର କରିପାରନି। ଥରେ ଏଇ ପର ଝିଅକୁ ବି ନିଜର କରିକି ଦେଖ ନା, ସିଏ ବି ତମ ଝିଅର ଜାଗା ନିହାତି ନେଇପାରିବ। ତମ ଝିଅ ଯେତେ, ଯଦି ତମେ ଚାହୁଁଛ କି ତମ ଝିଅ ବାହା ହେଇସାରିଲା ପରେ ତା ଶାଶୁ ଘରେ ଖୁସିରେ ରହୁ, ତାହେଲେ ଗୋଟେ ବୋହୂ ତାକୁ ବି ସେତିକି ଖୁସିରେ ରଖ, କାହିଁକି ନା ସିଏ ବି କାହା ଘରର ଝିଅ। ବାହା ହେଇସାରିଲା ପରେ ଜଇଁ ଯଦି ଝିଅ କଥା ମାନିକି ଚଳିଲା, ଜଇଁ ସୁନା ମୁଣ୍ଡାଟିଏ ପାଇଛୁ। ଯଦି ପୁଅ ସେଇ କାମ କରିଦେଲା, ପୁଅ କ'ଣ ପାଇଁ ମାଇପ ଭଳିଆ ହେଇଯାଉଛି? ତ ଏଇ ଚିନ୍ତାଧାରା ଛାଡ଼ି ଦିଅନ୍ତୁ। ଯଦି କିଛି ଭୁଲ କହିଛି, ମୋତେ କ୍ଷମା